ଏଇଟା ଆପଣ ଯିବେ ଇନ୍ଦିରା ପାର୍କ ଦେଖିବ ଚାଲ କେତେ ଯୁବକ ଯୁବତୀ କେମିତି ସିଗରେଟ୍ ସେ ଗଞ୍ଜେଇ ବାଣଛୁଅର ଖାଇ କୁଣ୍ଡିଆ କୁଣ୍ଡିଆକି ଅଛନ୍ତି ଚାଲ ଦେଖିବ ବିଜୁ ପଟ୍ଟନାୟକ ପାର୍କକୁ ଚାଲ ନେହୁରୁ ପାର୍କକୁ ଚାଲ ଗାନ୍ଧୀ ପାର୍କକୁ ଯାଅ ସୁଭାଷ ପାର୍କକୁ ଯାଅ ଏ ଭୁବନେଶ୍ୱରରେ ୟୁରୋପ କଣ୍ଟ୍ରିରେ ହେଇଗଲାଣି ପୁରା ଏ ବେକାର ଯୁବକମାନଙ୍କୁ କଂଗ୍ରେସ ଯେଉଁ ଇସ୍ତାହାର ଦେଇଛି କିଛି ପେନ୍ସନ୍ ବାବଦରେ ଭତ୍ତା ଦିଆଯାଉ 3000 କଂଗ୍ରେସ କହିଛି 5000 ମାନେ ଦିଅନ୍ତୁ ବେକାର ଯୁବକ ଯୁବତୀମାନେ ଯେଉଁ ବୁଲୁଛନ୍ତି ଦ୍ୱିତୀୟ ଗାଁ ଗହଳିରେ ଚାରିଆଡ଼େ ପାନ ଦୋକାନ ଚା ଦୋକାନରେ ଗଞ୍ଜେଇ ସିଗରେଟ୍ରେ ବିକ୍ରି ହେଉଛି ଅଫିମ ବିକ୍ରି ହେଉଛି ମଦ ବିକ୍ରି ହେଉଛି ବ୍ରାଉନ୍ ସୁଗର ବିକ୍ରି ହେଉଛି ବନ୍ଦ କର କଡ଼ାକଡ଼ି ଭାବେ ଯୁବକ ଯୁବତୀ ଗୁଡ଼ା ନଷ୍ଟ ହେଇଯାଉଛନ୍ତି ଏଇଟା ଆପଣ ଯିବେ ଇନ୍ଦିରା ପାର୍କ ଦେଖିବ ଚାଲ କେତେ ଯୁବକ ଯୁବତୀ କେମିତି ସିଗରେଟ୍ ସେ ଗଞ୍ଜେଇ ବ୍ରାଉନ୍ ସୁଗର ଖାଇ କୁଣ୍ଡିଆ କୁଣ୍ଡିଆକି ଅଛନ୍ତି ଚାଲ ଦେଖିବ ବିଜୁ ପଟ୍ଟନାୟକ ପାର୍କକୁ ଚାଲ ନେହୁରୁ ପାର୍କକୁ ଚାଲ ଗାନ୍ଧୀ ପାର୍କକୁ ଯାଅ ସୁଭାଷ ପାର୍କକୁ ଯାଅ ଏ ଭୁବନେଶ୍ୱରରେ ୟୁରୋପ କଣ୍ଟ୍ରିରେ ହେଇଗଲାଣି ପୁରା ଭୟଙ୍କର ପରିସ୍ଥିତି ହେବାକୁ ଯାଉଛି ଓଡ଼ିଶା ଯଦି ଏଇଦିନ ବ୍ରେକ୍ ନ କରାଯାଏ ନିଶା ଦ୍ରବ୍ୟ କଡ଼ାକଡ଼ି ନ ଯାଏ ତାହେଲେ ଏ ଓଡ଼ିଶା ଛିନ୍ନ ଭିନ୍ନ ହେଇଯିବ ନଷ୍ଟ ହେଇଯିବ କ୍ୟାବିନେଟ୍ରେ ମୋର ବେକାର ଯୁବକ ଯୁବତୀ ଗୋଟେ ଭତ୍ତା ଦିଅ ଦ୍ୱିତୀୟ ହେଉଛି ଏ ନିଶା ନିବାରଣ ପାଇଁ କଡ଼ାକଡ଼ି ଆର୍ମି ପୋଲିସ ଏକ୍ସାଇଜ ଏକାଠି ଆଟାକ୍ କରନ୍ତୁ ଯେଉଁ ଯେଉଁ ଜାଗାରେ ଗଞ୍ଜେଇ ମଦ ବ୍ରାଉନ୍ ସୁଗର ଚରସ ସବୁ ବିକ୍ରି ହେଉଛି ଗଳି କନ୍ଦିରେ ଚା ଦୋକାନରେ ତାକୁ ଆଟାକ୍ କରିକିରି ନିଶା ଦ୍ରବ୍ୟ ବନ୍ଦ କର ଏବଂ ସାମ୍ବାଦିକମାନଙ୍କ ଉପରେ ସ୍ପେଶାଲ ଦୃଷ୍ଟି ଦିଅ ତାଙ୍କୁ ଗୋଟେ ସାଲେରୀ ଦିଅ ପେନ୍ସନ୍ ଦିଅ ଏବଂ ରେକଗ୍ନାଇଜେସନ୍ ପାଇଁ ତାଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଅ ଯେ ଏମାନେ ପ୍ରକୃତରେ ସାମ୍ବାଦିକ ଯେଉଁଠିକି ଯିବେ ତାଙ୍କର ଗୋଟେ ପେଷ୍ଟିଜ୍ ଯେମିତି ଏମ୍ଏଲ୍ଏମାନଙ୍କୁ ଦିଆହେଇଛି ଆଇଡେଣ୍ଟି କାର୍ଡ଼ ତାଙ୍କୁ ଆଇଡେଣ୍ଟି କାର୍ଡ଼ ଦିଅ ସେ ସବୁ ଜାଗାକୁ ଯାଇପାରିବେ ସାମ୍ବାଦିକତା କରିପାରିବେ ରିପୋର୍ଟିଂ କରିପାରିବେ ଭଲ ହେବ।